ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଖରାର ଉତ୍ତାପ ଅସହ୍ୟ ହୋଇପଡ଼ୁଛି ନା? ତେବେ ଆପଣ ଜାଣନ୍ତି, ଜଙ୍ଗଲ ନିଆଁ ଉତ୍ତାପ ବୃଦ୍ଧିର ଅନ୍ୟ ଏକ କାରଣ। ଆପଣମାନେ ଅନୁଭବ କରୁଥିବେ, ବର୍ଷକୁ ବର୍ଷ ପୃଥିବୀର ତାପମାତ୍ରା ବଢ଼ି ଚାଲିଛି, ଯାହାକୁ ଆମେ କହୁଛନ୍ତି ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପନ। ବଢ଼ିବନି ବା କେମିତି? ଦୁନିଆରେ ଯାନବାହନ ସଂଖ୍ୟା ବଢ଼ିଲା, କଳକାରଖାନା ବଢ଼ିଲା, ଲୋକ ସଂଖ୍ୟା ବଢ଼ୁଛନ୍ତି, ଖଣି ଖାଦାନ ବଢ଼ୁଛି, ଅନ୍ୟପକ୍ଷରେ ଜଙ୍ଗଲ କମିଲା। ଆଗ ଭଳି ଆଉ ବଡ଼ ବଡ଼ ଗଛ ନାହିଁ କି ଜଙ୍ଗଲ ନାହିଁ। ତାପରେ ଭାରତର ଜଳବାୟୁ ହେଉଛି ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ, ଯାହାଫଳରେ ପ୍ରାୟ ଜାନୁଆରୀରୁ ଗଛରୁ ପତ୍ର ସବୁ ଝଡ଼ିବାକୁ ଲାଗେ। ମାର୍ଚ୍ଚ ଏପ୍ରିଲ ବେଳକୁ ସବୁ ଟାଙ୍ଗରା। ପୁଣି ବାୟୁମଣ୍ଡଳ ଉପରେ ଓଜନ ସ୍ତର ବୃଦ୍ଧି ଯୋଗୁଁ ଗ୍ରୀନ୍ ହାଉସ୍ର ପ୍ରଭାବ, ଯାନବାହନ ବୃଦ୍ଧି, କଂକ୍ରିଟ୍ କୋଠାଘର, ଖଣି ଖାଦାନ, ଦ୍ରୁତ ଜନସଂଖ୍ୟା, ଜଙ୍ଗଲ ହ୍ରାସ, ଏସିର ବହୁଳ ବ୍ୟବହାର, ଏସବୁ ମୁଖ୍ୟ କାରଣ ହେଲେ ବି ଏଥିରେ ତ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଆମ ହାତରେ କେବଳ ଗୋଟିଏ ସମାଧାନ, ଗଛ ଲଗାଇବା। କିଛି ଲୋକ ଥାଆନ୍ତି, ଜଙ୍ଗଲରେ ନିଆଁ ଲଗାଇ ମଜା ଉଠାନ୍ତି। ପରେ କହନ୍ତି, "ଓଃ, କି ଗରମ ହେଉଛି!" ସେହିପରି ରାସ୍ତାରେ ଯାଉଥିବା ଲୋକମାନେ ବିଡ଼ି ସିଗାରେଟ୍ ଟାଣି ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି। ବରଯାତ୍ରୀରେ ଯାଉଥିବା ଲୋକ ଛାଇ ତଳେ ବସି ମଦ୍ୟପାନ କରି ବିଡ଼ି ସିଗାରେଟ୍ ଟାଣି ଫିଙ୍ଗି ଦିଅନ୍ତି, ଯାହାକି ଏଥିରୁ ନିଆଁ ଧରି ଜଙ୍ଗଲକୁ ଛାରଖାର କରିଦେଇଥାଏ। ସେହିପରି ମହୁଲ ପାଇଁ ହେଉ ଅବା ଶିକାର ଉଦ୍ଦେଶ୍ୟରେ ହାତୀ ଭଳି ହିଂସ୍ର ଜନ୍ତୁ ରହିବେନି ଭାବି କିଛି ଲୋକ ନିଆଁ ଲଗାଇ ଦିଅନ୍ତି। ଏମିତି ବହୁତ କଥା। ତେବେ ଜଙ୍ଗଲରେ ନିଆଁ ଲାଗିଲେ କାହାର କିଛି ଫରକ ପଡ଼ୁ କି ନ ପଡ଼ୁ, ଜଙ୍ଗଲ ବିଭାଗ କର୍ମଚାରୀ ଜାଣିଛନ୍ତି। ତେବେ ଜଙ୍ଗଲରେ ନିଆଁ ଲାଗିଲେ କାହାର କିଛି ଫରକ ପଡ଼ୁ କି ନ ପଡ଼ୁ, ଜଙ୍ଗଲ ବିଭାଗ ପାଇଁ କିନ୍ତୁ ମୁଣ୍ଡବ୍ୟଥାର କାରଣ ହୋଇଥାଏ। କାରଣ ଜଙ୍ଗଲ ବିଭାଗ ଜାଣିଛି ଜଙ୍ଗଲ ଜଳିଲେ ପରିଣାମ କ'ଣ ହୋଇଥାଏ। ତେଣୁ ସେମାନେ ଜାଗ୍ରତ ପ୍ରହରୀ ଭଳି ଜଙ୍ଗଲରେ ନିଆଁ ଲାଗିଲେ ନିଆଁକୁ ଖାତିର ନ କରି, ଆପଣ ଯେଉଁଠି ଶୀତତାପ ନିୟନ୍ତ୍ରିତ ଘରୁ ବାହାରିବାକୁ ଡରନ୍ତି, ସେମାନେ ଧୁ ଧୁ ଖରାରେ ନିଆଁକୁ ଲିଭାଇଥାନ୍ତି, ଯାହାକି ପ୍ରଶଂସାର ପାତ୍ର। ଥରୁଟିଏ ଭାବିଲେ, ଆପଣଙ୍କ ଘର ପୋଡ଼ିଗଲେ ଆପଣଙ୍କୁ କେମିତି ଲାଗିବ? ସେହିଭଳି ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କ ଅବସ୍ଥା କ'ଣ ହେଉଥିବ? ଜଙ୍ଗଲ ଜଳିଥିବା ଦେଖି ଅଣ୍ଡା ଫୁଟାଇଥିବା ପକ୍ଷୀଟିର ମନ କେମିତି ଥିବ? ଜଙ୍ଗଲରେ ନିଆଁ ଲାଗିଲେ ଜୀବଜନ୍ତୁ ମରିବେ, ମାଟିରେ ଥିବା ଛୋଟ ଛୋଟ ଅଣୁଜୀବ, ସରୀସୃପ ନଷ୍ଟ ହେବେ। ପରିବେଶ ପାଇଁ ତାଙ୍କର ବି ତ ଆବଶ୍ୟକତା ରହିଛି ନା? ପରିବେଶ ସନ୍ତୁଳନରେ ସେମାନେ ବି ଭାଗିଦାର ଅଟନ୍ତି। କିଛି ଲୋକଙ୍କ ପାଇଁ ଆଜି ଏଭଳି ଅବସ୍ଥା। ତେଣୁ ଆମେ ଚାହିଁଲେ ଏହାକୁ ରୋକିପାରିବା, ଏକ ସନ୍ତୁଳନ ଏବଂ ଶୀତଳ ପରିବେଶ ଗଢ଼ିପାରିବା। ଆସନ୍ତୁ ଆମେ ସଚେତନ ହେବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ସଂକଳ୍ପ ନେବା। ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା।